ମାଁ ବାଟମଙ୍ଗଳା। ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମାଁ ବାଟମଙ୍ଗଳାଙ୍କର ବେଶ ଦର୍ଶନ କରିବା। ମାଁ ଆଜି ଯେଉଁ ବେଶ ହେଇଥିଲେ ତାଙ୍କର ଫଟୋ ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ମାଁଙ୍କର ବେଶ ଦର୍ଶନ କରନ୍ତୁ। ମାଁଙ୍କୁ ଭକ୍ତି ଭରା ପ୍ରଣାମ ଜଣାନ୍ତୁ। ଆପଣଙ୍କର ହୃଦୟର ଦୁଃଖ କୋହ ସବୁ କିଛି ମାଁଙ୍କ ସହିତ ସେୟାର କରନ୍ତୁ। ଦେଖିବେ ମାଁ ଆପଣଙ୍କ ଦୁଃଖ ଦୂର କରିଦେବେ। ଟିକେ ଅପେକ୍ଷା କରନ୍ତୁ, ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟର ସହିତ ରୁହନ୍ତୁ। ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସବୁ ଦୁଃଖ ଦୂର ହେଇଯିବ ଦିନେ ନା ଦିନେ। ଆପଣ ମାଁଙ୍କୁ ପ୍ରଥମେ ପ୍ରଣାମ ଜଣାଇକି ଦୁଃଖ ଜଣାନ୍ତୁ। ଜୟ ମାଁ ବାଟମଙ୍ଗଳା, ମୋର ପ୍ରଣାମ ସ୍ୱୀକାର କରନ୍ତୁ ମାଁ। ଜାଣତ ଅଜାଣତ ଯାହା କିଛି ଭୁଲ କରିଦେଇଥିବି ମୋତେ କ୍ଷମା କରିଦେବେ। ଆପଣଙ୍କ ପଣତ କାନିରେ ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମକୁ ସତ୍ମାର୍ଗ ଦେଖାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଆମେ ଆମ କର୍ମପଥରେ ଆଗେଇ ଚାଲୁ। ଜୟ ମାଁ ବାଟମଙ୍ଗଳା। ଭକ୍ତଙ୍କର ମଙ୍ଗଳ ହେଉ ମାଁ, କୃପା କର।